पाखेई आसुची राखी पूर्णिमा भाई भौणीर पवित्र संपर्कर पर्व रक्षाबंधन मात्र आउ किछि दिन परे राखी पूर्णिमा हेबाकु थिबा बेले एबे बजारे राखी स्टॉल गुड़िक खुलिछि। भाईर शुभ मनासी भौणी पाने बांधिबे राखी, एथिपाई चलचंचल होइ पड़िछि राखी बजार। दुई वर्ष हेब कोरोना कटकणा जोगु राखी व्यवसाय मंदा होइ जाइथिबा बेले चलित वर्ष किंतु भल व्यवसाय हेब बोली आशा रखिछन्ति व्यवसायी। मो नाम होछि दीपक कुमार साहू। ଏବେ ତ ଆମର ଥିଲା ବଲ୍ବ ବେପାର, ବଲ୍ବ ବେପାର ବେପାର ସରିଲା ପରେ ଏବେ ରାକ୍ଷୀ ଷ୍ଟଲ୍ ଖୋଲା ହେଇଛି ଦୁଇ ଦିନ ହେଲା। ଆଉ ଏବେ ତ ଆଜ୍ଞା ଦୁଇ ଦିନ ହେଲା ଆମର ସବୁ ଦୋକାନ ଖୋଲିବାର, ବର୍ତ୍ତମାନ ସେମିତି କିଛି ବେପାର ଏବେ ସେମିତି କିଛି ସ୍ପିଡ୍ ନାହିଁ, ଆଗକୁ ଟିକେ ସ୍ପିଡ୍ ହେବ ବୋଲି ଆମେ ଆଶା କରୁଛୁ। ଆଉ ରାକ୍ଷୀ ତ ଆଜ୍ଞା ଦୁନିଆ ପ୍ରକାରର ଅଛି, ଆମର ଟଙ୍କାଟୁରୁ ଆରମ୍ଭ କରି ଆଜ୍ଞା 350-350 ପର୍ଯ୍ୟନ୍ତ ଅଛି ଜିନିଷକୁ ଧରି ପଇସା। ଆଉ ଷ୍ଟୋନ୍ ଡିଜାଇନ୍ ଫିଜାଇନ୍ ସବୁ ଆଇଟମ୍ ଧରି ପଇସା। ଆଉ ଆମର ଏବେ ତ ଚାଲିଛି ପୁରା ଷ୍ଟୋନ୍ ଉପରେ, DDP ଉପରେ, କଣ୍ଢେଇ ଉପରେ, ଖେଳନା ରାକ୍ଷୀ ଉପରେ, ଏରା ତ ଦୁନିଆ ପ୍ରକାର ରାକ୍ଷୀ ବର୍ଷକୁ ବର୍ଷ ଚେଞ୍ଜ ହେଉଛି, ତାକୁ ଧରି ଟିକେ ଆମେ ସତର୍କ ହେଇକି ଜିନିଷପତ୍ର ଟିକେ ଆଣୁଛୁ। ଆଉ ଆଜ୍ଞା ଭାବୁଛୁ ଆଶା କରୁଛୁ ଯେ ହେବ ବୋଲି ଟିକେ। ଆଉ ଦୁଇ ବର୍ଷ ହେଲା ଲକଡାଉନ୍ ଯୋଗୁଁ କିଛି ହେଇନି, ଏବେ ଆଶା କରୁଛୁ ଟିକେ ବେପାର ହେବ ପରା ବୋଲି। ଆଉ ରକ୍ଷାବନ୍ଧନ ପାଇଁ ଗାଁରୁ ସହର ଚଳଚଞ୍ଚଳ ହେଲାଣି, ଚାରିଆଡ଼େ ରାକ୍ଷୀ ଦୋକାନ ପଡ଼ିଥିବା ବେଳେ ଭଳିକି ଭଳି ରାକ୍ଷୀ ଭଉଣୀମାନଙ୍କୁ ଆକୃଷ୍ଟ କଲାଣି। ତେବେ ଏହି ଦିନକୁ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଭାଇ ଓ ଭଉଣୀ। ଚଳିତ ବର୍ଷ କରୋନା କଟକଣା ନାହିଁ, ସେଥିପାଇଁ ଚାରିଆଡ଼େ ବଡ଼ ଧୁମ୍ଧାମ୍ରେ ପାଳିତ ହେବ ଏହି ରକ୍ଷାବନ୍ଧନ। ଏବେ ବଜାରରେ ମିଳୁଛି 1 ଟଙ୍କାରୁ ଆରମ୍ଭ କରି 200 ଏବଂ 300 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ। ଗ୍ରାହକଙ୍କ ଚାହିଦା ଅନୁଯାୟୀ ଭଳିକି ଭଳି ରାକ୍ଷୀ ରଖିଛନ୍ତି ବ୍ୟବସାୟୀ। ବିଶେଷ କରି ଷ୍ଟୋନ୍ ରାକ୍ଷୀର ଚାହିଦା ବେଶୀ ରହୁଥିବା କହିଛନ୍ତି ବ୍ୟବସାୟୀ। ଅଗଷ୍ଟ ସାହୁ କୋଦଳା, ମୁଁ ଗୋଟେ ରାକ୍ଷୀ ବ୍ୟବସାୟୀ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ରାକ୍ଷୀ ବେପାର ପୁରା ମାନ୍ଦା ଥିଲା, ଏ ବର୍ଷ ଦେଖା ବେପାର ସବୁ ଚାହିଦା ଅନୁସାରେ ଲୋକଙ୍କ ଚାହିଦା ଅନୁସାରେ ସବୁ ରାକ୍ଷୀ ଅଣାଯାଇଛି। ଦେଖିବା ଏ ବର୍ଷ କ'ଣ ବେପାର ହେବ, କେମିତି ହେବ, ଆଶା କରାଯାଉଛି ସବୁଠୁ ଭଲ ବେପାର ଏ ବର୍ଷ ହେବ। ଆଉ ଦିନ କେଇଟା ପରେ ଆସୁଛି ପବିତ୍ର ରାକ୍ଷୀ ବନ୍ଧନ ପୂର୍ଣ୍ଣିମା। ଭାଇର ଶୁଭ ମନାସୀ ଭଉଣୀମାନେ ରାକ୍ଷୀ ବାନ୍ଧିବେ ଏବଂ ରାକ୍ଷୀ ଯେହେତୁ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ରାକ୍ଷୀ ବ୍ୟବସାୟ ଉପରେ ମାନ୍ଦା ରହିଥିଲା ଏବଂ ଲକଡାଉନ୍ ସଟ୍ଡାଉନ୍ ଭଳି ହୋଇଥିବା ଯୋଗୁଁ ସହରାଞ୍ଚଳରେ ରାକ୍ଷୀ ବିକ୍ରୟ ଅତି କମ୍ ହୋଇଥିଲା, ବର୍ତ୍ତମାନ ଯେହେତୁ ସେ କଟକଣା ହଟିଛି ଏବଂ ରାକ୍ଷୀ ବନ୍ଧନ ପୂର୍ଣ୍ଣିମା ଯେତେବେଳେ ଆଗକୁ ଆସୁଛି ବର୍ତ୍ତମାନ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳର ସବୁଠି ବର୍ତ୍ତମାନ ରାକ୍ଷୀ ଷ୍ଟଲ୍ ଖୋଲିଗଲାଣି ଏବଂ ବ୍ୟବସାୟୀମାନେ ମଧ୍ୟ ଆଶା ରଖୁଛନ୍ତି ଯେ ଦୀର୍ଘ 2 ବର୍ଷର ଯେଉଁ ବ୍ୟବସାୟରେ ଘାଟା ହୋଇଥିଲା ଏ ବର୍ଷ ନିଶ୍ଚିତ ଭାବେ ଭଲ ବ୍ୟବସାୟ କରିବେ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଉ ମାତ୍ର ଅଳ୍ପ ଦିନ ରହିଛି, ଏଥିପାଇଁ ବର୍ତ୍ତମାନ ରାକ୍ଷୀ ଷ୍ଟଲ୍ ଖୋଲିବାରେ ଲାଗିଛି ଏବଂ ରାକ୍ଷୀ ବ୍ୟବସାୟ ମଧ୍ୟ ଜୋରସୋରରେ ଚାଲିଥିବା ଜଣାପଡ଼ିଛି। ପଞ୍ଜାବ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।